ଆମର୍ ସାଙ୍ଗେ ଅଛନ୍ ଗୁଟେ କୁନି କଳାକାର ଯାହାର ନାଁ ହଉଛେ ଏଲୋରା ତନ୍ତୀ। ସେ ହଉଛନ୍ ସୁନ୍ଦରଗଡ଼ ସୁଖାଜର ଗୁଟେ ଟୁକେଲ, ଆଉ ସେ ଏଖେନ୍ ସଲା ବୁଢ଼ାର ବଦଲାରେ ତୋର୍ ପଦେ କି ମୋର୍ ପଦରେ ଗୋଟେ ଡାନ୍ସ କରିଛନ୍। ତ ଆମେ ତାଙ୍କର ଘର ଆସିକିରି ପହଞ୍ଚି ଯାଇଛୁଁ, ତ ଆସୁନ୍ ବୁଝିଛନ୍ ମା କାଣା କହୁଛନ୍ ଏଲୋରା କେନ୍ତା କରିକିରି ସେମାନେ ଡାନ୍ସ କରବାର୍ ଲାଗି ଆଗ୍ରହ କଲେ, ଆଉ କେନ୍ତା ସେମାନଙ୍କେ ଗୋଟେ ମୁଭିରେ ଅପରଚ୍ୟୁନିଟି ମିଳିଲା। ତ ଆସୁନ୍ ଦେଖମା ଏଇ ଭିଡ଼ିଓ ନେ, ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହର। ଆଜ୍ଞା ଜୁହାର, କାଣା କହିବେ ଆଜ୍ଞା ଏଲୋରା ତନ୍ତୀ ଆପଣଙ୍କର ଝିଅ, ତାର ଉପରେ ଆପଣ କାଣା କହିବେ? ଏଲୋରା ତନ୍ତୀର ହଉଛେ ମୋର ଝିଅ, ମୋର ନାଁ ବିନୋଦ ବିହାରୀ ତନ୍ତି, ଆଉ ଏଲୋରାଟା ମୋର ବଡ଼ ଝିଅ, ଆଉ ଗୋଟେ ସାନ ବାବୁ ଛୁଆଟେ ଅଛେ। କିନ୍ତୁ ଏଲୋରା ତନ୍ତୀକେ ପାଇକରି ମୁଁ ଏଖେନ୍ ଝିଅର ବାପା ହିସାବରେ ବହୁତ ଗର୍ବିତ ହେଁ, କାହିଁକି ଏଲୋରା ତନ୍ତୀକେ ଏଖେନ୍ ଯେନ୍ ଫିଲ୍ଡରେ ଅଛେ ସେ ତାହେଲେ ଛୋଟ ବେଳୁ କଳା ପ୍ରତି ଭଲ ପାଇବାର ଥିଲା, ସେଇଟା ଦେଖିକରି ମୁଁ ତାକେ ଯଥାସମ୍ଭବ ମୋର ଯଥାଶକ୍ତି ମୋର ଆଡ଼ୁ ସପୋର୍ଟ କରିବା ଲାଗି ଚାହିଁଲି। କାହିଁକି ଏଥର ଜମାନାରେ ଆଉ କେନ୍ସି ବିଦ୍ୟାଟା ମାନେ ପଛେ ନାଇଁନ, ଡ୍ୟାନ୍ସ ହଉ କି ଖେଳ ହଉ କି ମାନେ ପାଠ ହଉ, ସବୁ ବିଦ୍ୟା ବିଦ୍ୟା ଆଇଁ ବୋଲେ ମୁଁ ସେଥିଲାଗି ତାକେ ଯେନ୍ଟା ତାମାନେ ଭଲ ପାଉଛି ସେଥିରେ ଆଗ୍କେ ବଢ଼ାବା ଲାଗି ଚେଷ୍ଟା କରିଲି, ଆଉ ତାକେ ସ୍କୋପ୍ ଦେବା ଲାଗି ଚେଷ୍ଟା କରିଲି। ତ ଆଜ୍ଞା ଆମକେ ଟିକେ କହୁନ୍ ଆପଣ ଆଉ କ'ଣ କହିବାର ଲାଗି ଚାହିଁବେ, ଯେହେତୁ କି ଏଖେନ୍ ଆପଣଙ୍କର ଛୁଆ 7 କ୍ଲାସ୍ରୁ ପଢ଼ିକିରି ଏଖେନ୍ ସବକ୍ରିର ଆଗରେ ଗୋଟେ ଉଦାହରଣ ସାଜି ପାରିଛି ଆପଣଙ୍କର ଗାଁରେ, ଆଉ ସୁଖାଜୋର ଯେନ୍ଟା ଆଏ ସେଟା ବେଶୀ ବଡ଼ ଗାଁ ନୁହେଁ, ତ ଉଦାହରଣ ବନଲା କେନ୍ ସେ ସମସ୍ତଙ୍କର ଭିତରେ। ତ ଆପଣ ଅଲଗା ପ୍ୟାରେଣ୍ଟସ୍ ମାନକେ କାଣା ଜଣାବାର ଲାଗି ଚାହିଁବେ? ହଁ, ଏଇଟା ବି ଗୋଟେ ଖୁସିର କଥା ଯେ ଆମର ସୁଖାଜୋରଟା ଏତେ ଛୋଟ ଗାଁ ଯେ ମାନେ ମେପ୍ ତମେ ଆମର ପାଖର ଇନୁ 10 କିଲୋମିଟର ଗଲେ ସୁଖାଜୋର କହିଲେ ହୁଏ ତ କେହି ନାଇଁ ଜାଣତ, କିନ୍ତୁ ଧୀରେ ଧୀରେ ଆମର ଏଲୋରା ଲାଗି ଆମର ଗାଁକେ ଚିହ୍ନି ବସିଲେନ, ଆମକେ ଚିହ୍ନି ବସିଲେନ ବୋଲେ ଆଗରେ ମୁଇଁ ଅଲଗା ପ୍ୟାରେଣ୍ଟ ମାନକେ କହିବାର ଲାଗି ଚାହୁଁଛେ ଯେ ସେମାନେ ଖାଲି ପାଠ ବୋଲିକିରି ପାଠର ପଶେନି କହୁଛନ୍, ପାଠ ବୋଲେ ପାଠର ଅର୍ଥ ଆକ୍ଚୁଆଲି ବିଦ୍ୟା, କିନ୍ତୁ ବିଦ୍ୟା ବୋଲେ କଳାଟା ବି ଗୋଟେ ବିଦ୍ୟା, ଯେନ୍ତା ଖେଳଟା ବି ଗୋଟେ ବିଦ୍ୟା, ଆଉ ଯାହା ଯାହା ବି ଦୁନିଆ ଥିଲେ ସବୁ ମାନେ ଗଣିତ ଯେନ୍ତା ଗୋଟେ ବିଦ୍ୟା ଏଇଟା ବି ଗୋଟେ ବିଦ୍ୟା ବୋଲେ ସେଟା ବାଛ ବିଚାରଣି କରିକି ସମସ୍ତଙ୍କ ସବୁ ପ୍ୟାରେଣ୍ଟ ଗୁରା ଛୁଆର ଟ୍ୟାଲେଣ୍ଟ ଅନୁସାରେ ତାକେ ସ୍କୋପ୍ ଦଉଁ, କାରଣ ସେ ଛୁଆ ଯେନ୍ଟା ଭଲ ପାଉଛେ ସେଥି ସେ ଭଲ କରିପାରବା, ଯେନ୍ଟା ଭଲ ପାଇବାର ତାର ଉପରେ ସେଟା ଅଯଥା ଲଦି ଦେମା ଆମର ଇଚ୍ଛାକେ ଲଦି ଦେମା ହେଲେ ସେ ହୁଏତ ସେଠି ହେତିକି ସକ୍ସେସ୍ ହେଇନିପାରେ। ଜୁହାର ଆଜ୍ଞା, ଆପଣଙ୍କର ପରିଚୟ? ଜୁହାର ଆଜ୍ଞା, ମୋ ନାଁ ଜପିନ ତାଣ୍ଡିଆ, ଆଉ ମୁଇଁ ତାର ଡ୍ୟାନ୍ସ ଗୁରୁ ହେଁ। ଗୋଟେ ଗୁରୁ ହିଁ ଜାଣିପାରସି ଗୋଟେ ଶିଷ୍ୟର କିଛି ଗୋଟେ ତାର ୱିକ୍ ପଏଣ୍ଟ ବି ଜାଣିପାରସି, ତାର ଷ୍ଟ୍ରଙ୍ଗ ପଏଣ୍ଟ କାଣା ଜାଣିପାରସି। ଆଉ ସବୁନୁ ଫାର୍ଷ୍ଟ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ତାଙ୍କର ପ୍ୟାରେଣ୍ଟସ୍କେ, ଯେ ସେମାନେ ଗୋଟେ ଝିଅ ହେଇକରି ଗୋଟେ ଏତିକି ରୁରାଲ ଏରିଆରେ ମାନେ ସେମାନେ ଅଛନ୍, ଆଉ ତାଙ୍କର ଏତେ ସପୋର୍ଟ ଅଛେ ଭଲ ପାଇବାର ଅଛେ ସେ ଛୁଆ ପ୍ରତି, ଆଉ ମୁଇଁ ନିଜେ ସେମାନେ ପ୍ୟାରେଣ୍ଟସ୍ ହେଇକି ଯେତେ ବି ମାନେ ଗର୍ବିତ ନିଜେ ଅନୁଭବ କରସନ୍, ସେତିକି ମୁଇଁ ଗୁରୁ ହେଇକିରି ତାନୁ ବେଶୀ ମୁଇଁ ଗର୍ବିତ ଅନୁଭବ କରସି। ଆମର ଏଲୋରା ଯେନ୍ ଅଛେ ସେ ଯେତେବେଳେ ଛୋଟ ଥିଲା ଆଉ ମୟୂରୀ ଅନୁଷ୍ଠାନରେ ସେ ଯେତେବେଳେ ସମ୍ବଲପୁରୀ କରୁଥିଲା, ବହୁତ ବଢ଼ିଆ ବଢ଼ିଆ ତାର କୁନି କୁନି ପାଦରେ ଯେତେବେଳେ ସେ ସମ୍ବଲପୁରୀ କରୁଥିଲା ଲୋକମାନେ ଦେଖି ରହିଯାନ୍, ସେତେବେଳେ ମୁଁ ଗୋଟେ ଜଜମେଣ୍ଟ ଲାଗି ଯାଇଥିଲି, ଆଉ ମୁଇଁ ଦେଖିଲି ସେ ଛୁଆର ଗୋଟେ ଟ୍ୟାଲେଣ୍ଟ ଅଛେ। ତ ମୁଇଁ ତାର ପ୍ୟାରେଣ୍ଟସ୍ ମୋତେ ନିଜେ ଆସିକିରି କହିଲେ ଯେ ସାର୍ ଇ ତ ପହିଲେ ସମ୍ବଲପୁରୀ ଫୋକ୍ କରୁଛେ, ଆଉ ଆପଣଙ୍କ ଫର୍ମରେ କିଛି ଆପଣଙ୍କର କିଛି ତାକେ ଟିକେ ଶିକ୍ଷାଦାନ କରିପାରତେ ବୋଲେ ବହୁତ ବେଟର ହେତା। ତାପରେ ମୁଇଁ ଦେଖିଲି ତାର ଡେଡିକେସନ୍ ଆଉ ତାର ପରିଶ୍ରମ ଦେଖିଲି, ଏତେ ଛୋଟ ଛୁଆଟେ ଏତେ ବଢ଼ିଆ ଡ୍ୟାନ୍ସ କରୁଛେ, ତ ସେ ଆଗେ ଫ୍ୟୁଚର୍ରେ ତ ବହୁତ କିଛି କରିପାରବା। ତାପରେ ତାର ପ୍ୟାରେଣ୍ଟସ୍ ଯେନ୍ ଅଛନ୍ ମୋର ଉପରେ ପୁରା ଛାଡ଼ିଦେଲେ, ଆଉ ମୁଇଁ ଯେନ୍ ଅର୍ଜୁନ ସଙ୍ଗୀତ ଏକାଡେମୀରେ ଅଛେ, ଅର୍ଜୁନ ସଙ୍ଗୀତ ଏକାଡେମୀ ହଉ କି ଆମର ତାର ଗୋଟେ ପାର୍ଟ ଅଛେ ନୃତ୍ୟାଶା, ସେନେ ଆମର ନିଜର ଯେନ୍ ଷ୍ଟୁଡ଼ିଓ ଅଛେ ସେନେ ତାକେ ଆଡ଼ମିସନ୍ କରାଗଲା। ଫିର୍ ବି ତାର ଉପରେ ବି ତାର ପ୍ୟାରେଣ୍ଟସ୍ କହିଲେ ଯେ ନାଇଁ ସାର୍, ଆମେ ପର୍ସନାଲି ଆସିକିରି ତାକେ ମାନେ ଭଲ କରି ଦେଖିଦେଉଁ। ତାପରେ ମୁଇଁ ପର୍ସନାଲି ଆସିକିରି ତାକେ ଶିଖାଲି, ବହୁତ ଶିଖାଲି। ଯେତେବେଳେ ଗୋଟେ ଛୋଟ ଛୁଆଟେ ଚାଲବାର୍ ଲାଗି ଚାଲ୍ସି ସେତେବେଳେ ପଡ଼ିଯିସି ଫେର୍ ଉଠ୍ସି ପଡ଼ିଯିସି, ହେନ୍ତା ହିଁ ତାର ଲାଇଫ୍ରେ ବି ହେଇଛେ। କିନ୍ତୁ ଏଲୋରା ଭିତରେ ଯେନ୍ ଗୋଟେ ଇନର୍ ଟ୍ୟାଲେଣ୍ଟ ଅଛେ, ତାର ଗୋଟେ ଏତେ ବଢ଼ିଆ ଏକ୍ସଲେଣ୍ଟ ଟ୍ୟାଲେଣ୍ଟ ଅଛେ ଯେନ୍ଟାକି ମାନେ ଏକ୍ସପ୍ଲୋର୍ କରବାର୍ ଲାଗି ଆମେ ପୁରା ଚେଷ୍ଟା କରଲୁ, ଆମର ଟିମ୍ ଆଉ ଆମର ସ୍ପେଶାଲି ତାର ପ୍ୟାରେଣ୍ଟସ୍। ତ ଏତ୍କି ଭିତରେ ମାନେ ଲାଗ୍ଲା ଯେ ଏତ୍କି ମୋର ଛୁଆ ଭିତରେ ଏତ୍କି ମାନେ ଷ୍ଟୁଡ଼େଣ୍ଟସ୍ ଭିତରେ ଏଲୋରା ଯେନ୍ ଅଛେ ମାନେ ତାର ଗୋଟେ ଏନ୍ତା ଗୋଟେ କାପାବିଲିଟି ଅଛେ, ତାର ସିଓର କିଛି ଗୋଟେ ସେ ବଡ଼ କରି ଦେଖାବା। ଆଉ ଆପଣମାନେ ନିଜେ ଦେଖୁଛନ୍ ଯେ କିଛି ମାସ ତଳେ ଆସିଥିଲା ଆମର ସୋଲା ବୁଢ଼ାର ବଦଲା, ଯେନ୍ଟାକି ଆମର ସବ୍ୟସାଚୀ ସାର୍ କରେ, ସେଥିରେ ଯେନ୍ ତୋର ପଦେ କି ମୋର ପଦେ ଯେନ୍ ଗୀତଟେ ଅଛେ, ତାର ସେଇ ଡେଡିକେସନ୍ ଆଉ ପରିଶ୍ରମ ଦେଖିକିରି ସେ ଛୁଆର ଏତେ ବଢ଼ିଆ ସୁନ୍ଦର ଡ୍ୟାନ୍ସ ଦେଖିକିରି ସେ ତାକେ ସେ ମୁଭିରେ ସେ ତାକେ ଚାନ୍ସ ମିଳିଥିଲା। ଗୁରୁର ଯେନ୍ ଏକ୍ସପେକ୍ଟେସନ୍ ଥିସି ସେ ଲେଭେଲ୍କେ ଯେତେବେଳେ ଉଞ୍ଚା କରିଦେସି ଆଉ ଗୁରୁର ଛାତି ଚଉଡ଼ା ହେଇଯିସି। ଆଉ ଏଇଟା ମୁଇଁ ସବୁବେଳେ ଆଶା କରିବି ସେ ଏଲୋରାନୁ ଯେ ଆଜି ହଉ କି କାଲି ହଉ ଯେନ୍ ତା ଟ୍ୟାଲେଣ୍ଟ ଅଛେ ସେଟାକେ ସେ ବଜାୟ ରଖୁ, ଆଉ ଆଗ୍କେ ଯାଇକିରି
ଆମର ମାନଙ୍କର ନାଁ ଗୋଟେ ଗୁରୁର ନାଁ କେ ସେ ରୋସନ କରୁ, ଆଉ ଗୋଟେ ପ୍ୟାରେଣ୍ଟସର ନାଁ କେ ରୋସନ କରୁ। ଆଉ ଆଜି ମୁଇଁ ତାକେ ଏତିକି କହିବି ଯେ ଅଲ୍ ଦ ବେଷ୍ଟ ବେଟା, କିପ୍ ଇଟ୍ ଅଫ୍ ଆଣ୍ଡ ତୁଇ ବହୁତ ଭଲ କରିବୁ। ତୋର ଆଗେ ସମସ୍ତେ ଅଛନ୍। ଆଉ ସ୍ପେଶାଲି ଧନ୍ୟବାଦ ଦେବି ଆମର ପହରାକେ ଯେ ସେମାନେ ଆସିକି ଆମର ଏଲୁରା ବିଷୟରେ ଇଣ୍ଟରଭ୍ୟୁ ନେଲେ, ଆଉ ମୋତେ ବି କିଛି କହିବାର ସୁଯୋଗ ଦେଲେ। ଧନ୍ୟବାଦ। ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ ସୁଖାଜୋରର ଏଲୁରା ତନ୍ତି, ଯିଏକି ସଲା ବୁଢ଼ାର ବଦଲାରେ ଛୋଟିଆ ଡାନ୍ସଟେ କରିଛନ୍। ତ ଆସୁନ ବୁଝିଛନ୍ ମା ଏଲୁରା ତନ୍ତି କାଣା କହୁଛନ୍, ତାଙ୍କର ଜୀବନକେ ନେଇକିରି କେନ୍ତା ସେମାନେ ଡାନ୍ସ କରୁଥିଲେ। ତ ଆପଣ ଟିକେ କହୁନ ଆମକେ, କେନ୍ ପ୍ରକାର ଆପଣ ଡାନ୍ସିଂ ଲାଇନ୍ରେ ପଶିଲେ, ଆଉ କେନ୍ତା କାଣା ଆପଣଙ୍କର ସଂଘର୍ଷ ଥିଲା ଗୋଟେ ଡାନ୍ସିଂ ଲାଇନ୍ରେ ଢୁକବାର ଲାଗି? ନମସ୍କାର, ମୁଇଁ ଏଲୋରା ତନ୍ତି, ଆଉ ମୁଇଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛେ, ଆଉ ମୁଇଁ ଦିଆମୁଣ୍ଡା ଶ୍ରୀଅରବିନ୍ଦ ସ୍କୁଲରେ ପଢ଼୍ସି। ମୁଇଁ ଯେତେବେଳେ ଛୋଟ ଥିଲି, ମୋତେ ସେତେବେଳେ 6 ଇୟର୍ ହେଉଥିଲା, ମୁଇଁ ସେତେବେଳେ ଟିଭି ଦେଖି ଦେଖି ଶିଖିଥିଲି। ତ ଆମର ଗାଁ ପାଖେ ଏନ୍ତା କମ୍ପିଟିସନ୍ ମାନେ ହୁଏ, ତ ମୋତେ ଆମର ଗାଁରେ ଜଣେ ମୋତେ ଆଣ୍ଟି ଶିଖାଉଥିଲେ ଫାଷ୍ଟ ଡାନ୍ସ। ତ ମୁଇଁ ଏନ୍ତା ଛୋଟ ଛୋଟ ଗୀତରେ ଶିଖେ, ଆଉ କରିକି ଭଲ ଲାଗେ ମୋତେ। ତ ମୋର ବାପା ଥରେ ତାଙ୍କର ଡ୍ୟୁଟି ଆଡ଼ୁ ସେ ଅନୁଗୁଳ ଯାଇଥିଲେ, ତ ମୁଇଁ ଆମର ଗାଁର ପାଖେ ନାଚିକି ଫାର୍ଷ୍ଟ ହେଇଥିଲି। ତ ବାପା ସେନୁ ଜାଣିଲେ କି ମୋର ଡ୍ୟାନ୍ସ ପ୍ରତି ଆଗ୍ରହ ଅଛେ, ଆଉ ସେ ମୋତେ ଧୀରେ ଧୀରେ ସପୋର୍ଟ କଲେ। ଆଉ ମୁଇଁ ଫୋକ୍ ଡ୍ୟାନ୍ସ ଶିଖିବାର ଲାଗି ମୁଇଁ ସୁନ୍ଦରଗଡ଼କେ ଯାଇଥିଲି ଲିନୁ ସାର୍ନେ। ଆଉ ଏବେ ଧୀରେ ଧୀରେ ମୁଇଁ ମଡ଼ର୍ନ ଆସିଲିନ, ହିପ୍ହପ୍ ଆସିଲିନ। ତ ମୋତେ ଜପିନ୍ ସାର୍ ଶିଖାଉଛନ୍, ବିକି ସାର୍ ଶିଖାଉଛନ୍, ମନୋଜ ସାର୍ ଶିଖାଉଛନ୍, ଆଉ ବହୁତ ଭଲ ଲାଗୁଛି ତାଙ୍କନେ ଶିଖିକି। ତ ମୋର ଜର୍ନି ସେନ୍ତା ହିଁ ଷ୍ଟାର୍ଟ ହେଇଥିଲା। ତ ଆମକେ ଟିକେ କହୁନ୍, ଏଖେନ୍ କିଛି ମାସ ଆଗରୁ ଆପଣ ଟିକେ ଫେମସ୍ ହେଇଯାଇଛନ୍ ସଲା ବୁଢ଼ାର ବଦଲା ମାନେ ଗୋଟେ ମୁଭିରେ, ଆପଣ ସଙ୍ଗରେ ଗୋଟେ ଡାନ୍ସ କରିଥିଲେ, ତ ତାର ଉପରେ ଆପଣ କାଣା କହିବେ? କେନ୍ ସଙ୍ଗରେ ଆପଣ ଡାନ୍ସ କରିଥିଲେ, ଆଉ କେନ୍ତା ଅପରଚୁନିଟି ମିଳିଥିଲା ଆପଣଙ୍କେ ମୁଭିରେ ଢୁକବାର ଲାଗି? ମୁଇଁ ତୋର ପଦେ କି ମୋର ପଦେ ଗୀତରେ ଡାନ୍ସ କରିଛେ ସଲା ବୁଢ଼ାର ବଦଲାରେ। ମୋତେ ମୟୂରୀ ଅନୁଷ୍ଠାନ ଚାନ୍ସ ଦେଇଥିଲା, ଆଉ ସେନେ ମୋତେ ପଙ୍କଜ ଜଲ୍ ସାର୍ ଚାନ୍ସ ଦେଇଥିଲେ। ଆଉ ସବେ ଜାଣିଲେ କି ମୁଇଁ ଡାନ୍ସ କରସି, ତ ଡାନ୍ସ ଭିଡ଼ିଓ ମାନେ ଦେଖିଲେ ଆଉ ତାଙ୍କେ ଭଲ ଲାଗଲା। ସବ୍ୟସାଚୀ ସାର୍ ବି ଦେଖିଲେ, ତାଙ୍କେ ବୋଧେ ମୋର ଡାନ୍ସର ସ୍କିଲ୍ ଭଲ ଲାଗଲା ବୋଲି ସେ ମୋତେ ସେ ଗୀତରେ ଅଫର୍ କରିଥିଲେ। ଆଉ ବାକି ତ ଛୁଆ କହିଲେ ମୁଇଁ ଥିଲି ଏକଲା, ତ ଗାଁର ଛୁଆ ଥିଲୁ ଆମେ ସବେ, ମୁଇଁ ବି ଗାଁର ଛୁଆ ଥିଲି। ତ ଆମେ ପାଖାପାଖି 1 ମାସ ରହିଥିଲୁ, ତ ସେ ଆମର ଡେଡିକେସନ୍ ଦେଖିକି ସେ ମୋତେ ସେ ତୋର ପଦେ କି ମୋର ପଦେ ଗୀତରେ ଚାନ୍ସ ଦେଇଥିଲେ। ତ କେତେ ମାସ ଧରିକିରି ଆପଣ ଯେନ୍ ସଙ୍ଗ ତୋର ପଦେ କି ମୋର ପଦେ ଯେନ୍ ସଙ୍ଗରେ ଆପଣ ଡାନ୍ସ କରିଥିଲେ, କେତେ ମାସ ଧରିକିରି ଆପଣମାନେ ରିହର୍ସଲ୍ କରିଥିଲେ, ଯେହେତୁ କି ଆପଣ ଏଖେନ୍ 7th କ୍ଲାସ୍ରେ ଅଛନ୍, ତାପରେ ଏତେ ବଢ଼ିଆ ଡାନ୍ସ କରି ପକାଉଛନ୍, ତ କେତେ ଦିନ ଭିତରେ ଆପଣ ସେ ରିହର୍ସଲ୍ଟାକେ କମ୍ପ୍ଲିଟ୍ କରିଥିଲେ? ଆମକେ ତୋର ପଦେ କି ମୋର ପଦେ ଗୀତରେ ଆମକେ 3 ଦିନ ହିଁ ରିହର୍ସଲ୍ ହେଇଥିଲା, ଆଉ ସେଇଟା ମହାନଦୀ କୂଳରେ ଆମର ସୁଟିଂ ହେଇଥିଲା। ଆଉ 3 ଦିନ ଯାହା ହେଇଛେ ଆଉ ଭଲ ହେଇଛେ। ତ ଆପଣଙ୍କର କୋରିଓଗ୍ରାଫର କିଏ ଥିଲା? ଆମର କୋରିଓଗ୍ରାଫର ଥିଲେ ବିନ୍ଦୁ ସାର୍, ସେମାନେ ବରଗଡ଼। ତ ଆମକେ ଟିକେ କହୁନ୍, ଯେହେତୁ କି ଆପଣ ଏତେ ଛୋଟ ବୟସରୁ ଆପଣ ଗୋଟେ ପ୍ରତିଭା ଦେଖେଇ ପାରୁଛନ୍, ଖାଲି ଗାଁରେ ନୁହେଁ ଆମର ଡିଷ୍ଟ୍ରିକ୍ଟରେ ବି ଆପଣ ନିଜର ନାଁ ରଖି ପାରିଛନ୍ ଦେଖେନ୍, ତ ଆମକେ ଟିକେ କହୁନ୍, ଯେହେତୁ କି ଏଖେନ୍ ଆପଣ ମୁଭିରେ ପଶିଯାଇଛନ୍, ପଶିଲା ପରେ ଆପଣଙ୍କୁ କେନ୍ତା ଅନୁଭବ ହେଲା? କେନୁ କଲ୍ ଆସିଲା କି ତୁ ଏଖେନ୍ ମୁଭିରେ ପଳେଇ ଆସିଛୁ, ଏନ୍ତା ସେନ୍ତା କି ସାଙ୍ଗମାନେ କିଛି କହିଲେ କେଁ? ହଁ, ସାଙ୍ଗମାନେ ତ ବହୁତ ଖୁସ୍ ହେଉଥିଲେ ଆମର, ଇଭେନ୍ କି ମୋର ଫ୍ୟାମିଲି ମେମ୍ବର, ମୋର ସାର୍ ସବେ ପ୍ରାଉଡ଼୍ ଫିଲ୍ କରୁଥିଲେ, ଆଉ ମୋର ସ୍କୁଲ୍ ବି ବହୁତ ପ୍ରାଉଡ଼୍ କରୁଥିଲା, ଆଉ ମୋତେ ବହୁତ ସପୋର୍ଟ ବି କରସନ୍ ସେନେ। ଆଉ ମୋତେ ନିଜକେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା, କାହିଁକି ମୁଇଁ ଏତେ ଛୋଟ ବେଲୁ ସଲାବୁଡ଼ାର ବଦଲାରେ ଢୁକି ପାରିଥିଲି। ଆଉ ବାପାର ସ୍ୱପ୍ନ ଥିଲା କି ମୋତେ ସେ ଯେନ୍ ଆମର ପୁରୁଣା ଷ୍ଟାଇଲ୍ ଯେନ୍ ପିନ୍ଧା ଯିସି, ସେଇଟା ତାଙ୍କ ସେ କଷ୍ଟ୍ୟୁମ୍ରେ ମୋତେ ଦେଖ୍ବାର ଲାଗି ତାଙ୍କର ଇଚ୍ଛା ଥିଲା, ତ ତାଙ୍କର ବି ଗୋଟେ ସପନ ପୁରା ହେଲା ବେଲେ ମୋତେ ବହୁତ ଖୁସି ଲାଗୁଛେ, ଆଉ ସମସ୍ତଙ୍କେ ପ୍ରାଉଡ଼୍ ଫିଲ୍ କରିପାରିଛେ ସେଥିଲାଗି ବେଲେ ବହୁତ ବହୁତ ଖୁସି ଲାଗୁଛେ ମୋତେ। କି ଆପଣଙ୍କର ମେନ୍ ଉଦ୍ଦେଶ୍ୟ କାଣା ରହିଛେ, ଆପଣଙ୍କର ଏମ୍ କାଣା ରହିଛେ, କି ଆପଣ ବଡ଼ ହେଇକିରି କାଣା କରବାର ଲାଗି ଚାହୁଁଛନ୍, ସେଟା ଟିକେ କହ। ମୁଇଁ ନ୍ୟାସନାଲ୍ ଲେଭେଲ୍ରେ ପରଫର୍ମ କରିକି ଜିତିକରି ଆସିବା ଲାଗି ଚାହୁଁଛେ, ଆଉ ମୁଇଁ ମୋର ଗୁରୁମାନଙ୍କେ ପ୍ରାଉଡ଼୍ ଫିଲ୍ କରାବାର ଲାଗି ଚାହୁଁଛେ, କାହିଁକି ସେ ମୋର ଉପରେ ଯେତିକି ମେହନତ କରୁଛନ୍, ଯେତିକି ଷ୍ଟ୍ରଗଲ୍ କରୁଛନ୍, ତ ମୁଇଁ ତାଙ୍କେ ଗୋଟେ ପ୍ରାଉଡ଼୍ ଫିଲ୍ ଦେଖାବାର ଲାଗି ଚାହୁଁଛେ, ଆଉ ମେନ୍ କରି ମୋର ମା ବାପା, କାହିଁକି ସେ ମୋତେ ବହୁତ ସପୋର୍ଟ କରୁଛନ୍, ଆଉ ମୁଇଁ ତାଙ୍କର ଜରିଆରେ ହିଁ ଆଜି ଯେତିକି ଯାଇପାରିଛେ। ଏଲୋରା ତମକେ କାଣା ଲାଗୁଛେ, ତମର ମା ବାପା ତମେ ଯେତେବେଳେ ବଡ଼ ହେଇଯିବ ଫ୍ୟୁଚର୍ରେ ତମକେ ବାହାରକେ ଛାଡ଼ବେ କରି ଲାଗୁଛେ କି? ହଁ ମୋତେ ପୁରା ଲାଗୁଛେ, କାହିଁକି ସେ ଏବେ ବି ମୋତେ ସପୋର୍ଟ କରସନ୍, ଆଉ ଆଗକେ ବି ସପୋର୍ଟ କରିବେ ଆଉ କରୁଥିବେ ବି, ଆଉ ମୁଇଁ ଆମର ସୁନ୍ଦରଗଡ଼ ଆଉ ଓଡ଼ିଶାର ନାଁକେ ଆଗ୍ ଦିନ ନେବାର ଲାଗି ଚାହୁଁଛେ।
ଆପଣମାନେ ଦେଖିଲେ ଏଲୋରା କେନ୍ ପ୍ରକାର ତାଙ୍କର ଗାଁର ନାଁ ହଉ କି ଡିଷ୍ଟ୍ରିକ୍ଟର ନାଁ, ସେମାନେ ଖାଲି ଇଟା ନି ଚାହାନ୍ କି ସେମାନେ ଖାଲି ନିଜର ଗାଁର ନାଁ କରିବେ, ସେମାନେ ସେମାନଙ୍କର ଗୋଟେ ଇଚ୍ଛା ଅଛେ କି ତାଙ୍କର ଗୁରୁ ସାଙ୍ଗେ ତାଙ୍କର ମା ବାପାର ନାଁ ବି ଲୋକମାନେ ଜାଣିପାରୁନ୍। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ। ପହରା ମୁଇଁ ଶିବାନୀ ଦେ, ଜୁହାର।